ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲେଖିବା ରଚନା ବସନ୍ତ ଋତୁ। ନମ୍ବର ବର୍ଷକ ଛଅ ଋତୁ। ଦୁଇ ନମ୍ବର ବସନ୍ତ ଋତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ। ତିନି ନମ୍ବର ଏହା ଏକ ଆନନ୍ଦଦାୟକ ଋତୁ ଅଟେ। ଚାରି ନମ୍ବର ଏହା ଫେବୃଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ରହେ। ପାଞ୍ଚ ନମ୍ବର ଏହି ଋତୁରେ ଅଧିକ ଗରମ ଅନୁଭୂତ ହୁଏ ନାହିଁ କି ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ଛଅ ନମ୍ବର ଏହି ଋତୁରେ ଦିନ ରାତି ପ୍ରାୟ ସମାନ ହୋଇଥାଏ। ସାତ ନମ୍ବର ଏହି ଋତୁରେ ଗଛ ଗୁଡ଼ିକ ନୂଆ ପତ୍ରରେ ପୂରିଥାଏ। ଆଠ ନମ୍ବର ଦକ୍ଷିଣ ଦିଗରୁ ଧୀର ପବନ ବହେ ଓ ବହୁତ ମଜା ଲାଗିଥାଏ। ନଅ ନମ୍ବର ଏହି ଋତୁରେ ଲୋକମାନେ ବୁଲାବୁଲି କରିବା ପାଇଁ ବିଭିନ୍ନ ଦର୍ଶନୀୟ ସ୍ଥାନ ମାନଙ୍କୁ ବୁଲିବାକୁ ଯାଆନ୍ତି। ଦଶ ନମ୍ବର ଏହି ଋତୁରେ ପ୍ରକୃତି ଭାରି ଆକର୍ଷଣୀୟ ଦିଶେ। ଧନ୍ୟବାଦ ପିଲାମାନେ ଭିଡ଼ିଓଟିକୁ ଦେଖିଥିବାରୁ।